ହ୍ୟାଲୋ ଫ୍ରେଣ୍ଡସ୍, ଆଜି କ୍ୟାନ୍ସର ବିଷୟରେ ପଦେ। କ୍ୟାନ୍ସର, ଯାହାକୁ କହୁଛେ ଆମେ କର୍କଟ ରୋଗ, ବର୍ତ୍ତମାନ ଆଜିର ଏଇ ଏରାରେ ବଢ଼ି ବଢ଼ି ଚାଲିଛି। ଏମିତିକି ମାନେ ଗବେଷଣା କହୁଛି, 2030 ସୁଦ୍ଧା ଆମ ସାରା ଦେଶରେ, ସାରା ବିଶ୍ୱରେ ପ୍ରତି ତିନି ଜଣରେ ଗୋଟେ କ୍ୟାନ୍ସର ଡିଟେକ୍ଟ ହୋଇପାରିବେ। କ୍ୟାନ୍ସର କେତେକ ତ ଜେନେଟିକାଲି, ଆଉ କେତେକ ହେଉଛି ଆମର ଅଭ୍ୟାସଗତ। ଆମେ କିଛି ଏମିତି ଅଭ୍ୟାସ କରିଥାଉ, ଯାହାକୁ କି କ୍ୟାନ୍ସର ସେଲ୍ଟାକୁ ଆମେ ଆମ ଦେହରେ ସକ୍ରିୟ କରିଥାଉ। ଆଉ ସେଇ ସକ୍ରିୟ ହୋଇକରି କ୍ୟାନ୍ସର ଗୁଡ଼ିକ ଏତେ ଦ୍ରୁତ ଗତିରେ ଆମ ଦେହରେ ବଢ଼ିଯାଆନ୍ତି, ଆମେ ମୃତ୍ୟୁ ମୁଖରେ ପଡ଼ୁ। ସେଇ ଭିତରୁ ଗୋଟେ କ୍ୟାନ୍ସର ବିଷୟରେ ମୁଁ କହିବି, ଯେଉଁଟାକି ତମ୍ବାକୁ ଦ୍ୱାରା ବ୍ୟାପୁଛି, ତମ୍ବାକୁ ଖାଇବା ଦ୍ୱାରା। ଓରାଲ୍ କ୍ୟାନ୍ସର ବା ମୁଖଗହ୍ୱର କ୍ୟାନ୍ସର। ମୁଖଗହ୍ୱର କ୍ୟାନ୍ସର ଆପଣ ଚିହ୍ନିବେ କେମିତି? ଦେଖିବେ, ପାଟିରେ ଘା ହେଇଥିବ, ଯେଉଁଟାକି 2 ସପ୍ତାହ ପରେ ଶୁଖୁନଥିବ, ପାଟି ଖୋଲୁନଥିବ, ପାଟିରେ ଧଳା ଆଉ ନାଲି ଚିହ୍ନ ଥିବ, ଯାହାକି 2 ସପ୍ତାହ ପରେ ଖୋଲୁନଥିବ, ଆଉ ଖାଦ୍ୟ ଚୋବେଇବାରେ କଷ୍ଟ ହେଉଥିବ, କଣ୍ଠସ୍ୱରରେ ପରିବର୍ତ୍ତନ ହେଉଥିବ, ଆଉ ପାଟିରେ ମାଂସ ବଢ଼ିଥିବ, ଯାହାକି 2 ସପ୍ତାହ ପରେ ମଧ୍ୟ ଶୁଖୁନଥିବ। ଏହି ଲକ୍ଷଣ ଗୁଡ଼ିକ ଯଦି ଆପଣମାନେ ଆପଣଙ୍କ ସାଙ୍ଗ, ପଡ଼ିଶା ବା ଆପଣଙ୍କ ଆଖପାଖରେ ଦେଖନ୍ତି, ତାହେଲେ ତୁରନ୍ତ ସେମାନଙ୍କୁ କ୍ୟାନ୍ସର ଟେଷ୍ଟ ପାଇଁ ପଠାନ୍ତୁ। ଆଉ କ୍ୟାନ୍ସର ଟେଷ୍ଟଟା ପ୍ରତ୍ୟେକ ବର୍ଷରେ ଥରେ ନିହାତି କରିବା ଦରକାର। ଆଜି ଏତିକି, ଧନ୍ୟବାଦ।